କେନ୍ଦ୍ରାପଡ଼ା ଜିଲ୍ଲାର ପଟାମୁଣ୍ଡାଇ ବ୍ଲକ ବଡ଼ମୋହନପୁର ପଞ୍ଚାୟତରେ ଏକ ବେଆଇନ ଇଟାଭାଟି ଉପରେ କାର୍ଯ୍ୟାନୁଷ୍ଠାନକୁ କେନ୍ଦ୍ର କରି ନବନିର୍ମାଣ କୃଷକ ସଂଗଠନର ସଂଯୋଜକଙ୍କ ସହିତ ପଟାମୁଣ୍ଡାଇ ତହସିଲଦାର ଦିଲୀପ ସେଠୀଙ୍କ କଥା କଟାକଟି ପରେ ଠେଲାପେଲା ହୋଇଥିଲା। ତେବେ ଦୁଇ ଜଣଙ୍କ ମଧ୍ୟରେ କଥା ଚାଲିଥିବା ବେଳେ ହଠାତ୍ ଉତ୍କ୍ଷିପ୍ତ ହୋଇପଡ଼ି ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଦୋଳଗୋବିନ୍ଦ ସାହୁ ଓ ଅନ୍ୟ ଜଣେ ତାଙ୍କର ସହଯୋଗୀ ତହସିଲଦାର ଦିଲୀପ ସେଠୀଙ୍କୁ ଗାଳିଗୁଲଜ କରିବା ସହ ହାତାହାତି କରିଥିଲେ। ପରେ ଘଟଣାସ୍ଥଳରେ ପଟାମୁଣ୍ଡାଇ ପୁଲିସ ପହଞ୍ଚି ଦୁଇ ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ଏହାର ତଦନ୍ତ କରୁଛନ୍ତି। ସିଏ ଶୁଣନ୍ତୁ, ସିଏ କ'ଣ ହେଇଥିଲା, କେତେ ଜଣ ମିଡ଼ିଆ ପର୍ସନ ଆସିଥିଲେ, ସେ ଗୋଟେ ବିଷୟରେ ଆଲୋଚନା କରୁଥିଲେ ମୋ ସାଙ୍ଗରେ। ସେତେବେଳେ ଦୁଇ ଜଣ ଅସାମାଜିକ ଯୁବ ଆସି ପଶିକିରି ଅଫିସରେ ଠେଲାପେଲା କରି କୁଆଡ଼େ ବଡ଼ ବାଡ଼ାବାଡ଼ି କରିଛନ୍ତି, ତାଙ୍କୁ ପୋଲିସ ଦେଇଛୁ, ପୋଲିସ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରି ନେଇକି ରଖିଛନ୍ତି। ତାହେଲେ ଆପଣଙ୍କୁ କିଛି ମାନେ ଇଏ କରିନାହାନ୍ତି? ଠେଲାପେଲା କରିଛନ୍ତି ସେମିତି ବାହାରେ, ମୁଁ ବାହାରେ ଯେଉଁ ବାଇକ୍ଟା ଦେଉଥିଲି ବାହାରେ, ସେଇଟା ଠେଲାପେଲା କରିଛନ୍ତି। ଘଟଣା କ'ଣ ହେଇଥିଲା? ଘଟଣା କ'ଣ, ସେମାନେ ତାଙ୍କ ଗାଁ ଗାଁ ଭିତରେ ରାଜନୈତିକ ଇଲେକ୍ସନ ପରେ ରାଜନୈତିକର ଶତ୍ରୁତା ଚାଲିଛି। ଗୋଟିଏ ପାର୍ଟି ଇଟା ପକାଉଛି, ଗୋଟିଏ ପାର୍ଟି ଇଟା ବିରୋଧ କରୁଛି, ତେଣୁ ଆମେ ତାକୁ ବନ୍ଦ କରି ଆସିଛୁ। ବନ୍ଦ କରି ଆସିଲା ପରେ ବି ସେ ନିଆଁ ଲଗେଇଛି, ଏବଂ ସେଥିପାଇଁ ଆମେ ପୋଲିସରେ ଏବଂ ଫାୟାର ରିପୋର୍ଟ ବି କରିଛୁ ପାଣିଆମାରେ ବି। ତାପରେ ସେମାନେ ଆସି ଉତ୍ତ୍ୟକ୍ତ ହୋଇକରି ଏବେର ବ୍ୟବସ୍ଥା କରିଛୁ। ତାଙ୍କର ଏଇଟା ହେଉଛି ଇଲେକ୍ସନ ପରବର୍ତ୍ତୀ ହିଂସା ଯାହା କୁହାଯାଏ, ତାଙ୍କର ରାଜନୀତି ନେଇକରି ଅଫିସରେ ଗଣ୍ଡ କରୁଛନ୍ତି। ଆଜ୍ଞା, ଶୁଣିବାକୁ ମିଳୁଛି ସେ ଯେଉଁ ଆପଣଙ୍କୁ ଅଭିଯୋଗ କରିଥିଲେ ସେ ଇଟା ବାଟି ନିଆଁ ନ ଲଗେଇବା ପାଇଁ, ଏବଂ ସେ ଯେହେତୁ କାଲି ରାତିରେ ନିଆଁ ଲାଗିଗଲା ଆପଣଙ୍କୁ ଅଭିଯୋଗ କରିଥିଲେ, ଆପଣ କହିଲେ ମୁଁ ଏବେ ବ୍ୟସ୍ତ ଅଛି ପରେ ବୁଝିବି। ସେଇ ମୁଁ ଆଜି ଯାଇଥାନ୍ତି, କିନ୍ତୁ ମୁଁ ଅଲଗା କାମରେ ବ୍ୟସ୍ତ ରହିକି ମୁଁ ଚିଠି ପଠେଇଲି, ଏବଂ ତାପରେ ଆମେ ପାଣି ମାରିବାକୁ ଯାଇଥାନ୍ତି। ଆଜ୍ଞା, ସେ ଯେଉଁ ଚାଷ ସବୁ କରୁଛନ୍ତି ପନିପରିବା, ଚାଷ ଯାହା କ୍ଷତି ହେବ ସେଥିପାଇଁ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ଆକ୍ସନ ନେବୁ ବୋଲି ପ୍ରତିଶ୍ରୁତି ଦେଇଥିଲି, ସେମାନେ ବୁଝୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ନିରୁପମା ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ।